ବନ୍ଧୁଗଣ, ମଙ୍ଗଳବାର ଦିନ ବର୍ଷର ଅନ୍ତିମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଏହି ବିଷୟରେ ଆପଣମାନେ ସମସ୍ତେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ସୂର୍ଯ୍ୟପରାଗ ବିଷୟରେ ପାଞ୍ଜି କ'ଣ କହୁଛି, ପରାଗ ଲାଗିବାର ସମୟ ସୀମା, କିପରି ଦେଖିବେ ସୂର୍ଯ୍ୟପରାଗ ଏବଂ କେଉଁ ରାଶିମାନଙ୍କ ପାଇଁ ଶୁଭ ରହିବ। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ଏବଂ ପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ପାକ ନିଷେଧ ବା ହାଣ୍ଡି ଛାଡ଼ କରାଯାଇଥାଏ। ଏହି ସମୟକୁ ସୂତକ ସମୟ ମଧ୍ୟ କୁହାଯାଇଥାଏ। ଏହି ପରାଗ ଲାଗୁଥିବା ସମୟରେ ଖାଦ୍ୟ ଗ୍ରହଣ କରିବାକୁ ବାରଣ କରାଯାଇଛି, କାରଣ ପରାଗ ଲାଗିବା ସମୟରେ ପେଟରେ କିଛି ଖାଦ୍ୟ ପଦାର୍ଥ ନ ରହିବା ହିଁ ଭଲ। ତେଣୁ 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ କରାଯାଇଥାଏ। ସୂର୍ଯ୍ୟପରାଗର ସୂତକ ସମୟ ବା ପାକ ନିଷେଧର ସମୟ ହେଉଛି 24 ଅକ୍ଟୋବର ସୋମବାର ରାତ୍ରି 4ଟା ବାଜି 56 ମିନିଟରୁ ଆରମ୍ଭ ହୋଇ 26 ତାରିଖ ସକାଳ 5ଟା ବାଜି 46 ମିନିଟରେ ଶେଷ ହେବ। ଏହି ସମୟରେ ସମସ୍ତ ଦେବନୀତି ଓ ଶୁଭକାର୍ଯ୍ୟ ଆଦି ବନ୍ଦ ରଖାଯିବ। ଏହି ଆଂଶିକ ସୂର୍ଯ୍ୟପରାଗର ଗ୍ରାସ ସମୟ ହେଉଛି 25 ଅକ୍ଟୋବର ମଙ୍ଗଳବାର ଦିନ 4ଟା ବାଜି 56 ମିନିଟରେ ଆରମ୍ଭ ହୋଇ ସନ୍ଧ୍ୟା 5ଟା ବାଜି 16 ମିନିଟରେ ଶେଷ ହେବ। ଏହି ପରାଗ ମହାକାଶରେ ପ୍ରାୟ 20 ମିନିଟ ଏବଂ 9 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଏହି ସମୟ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଅଶୁଭ ହୋଇଥିବାରୁ ସେମାନଙ୍କୁ ସାବଧାନ ରହିବା ସହିତ ସୂର୍ଯ୍ୟପରାଗ ଦେଖିବା ପାଇଁ ମଧ୍ୟ ବାରଣ କରାଯାଇଛି। ଏହି ସୂର୍ଯ୍ୟପରାଗ ଖଣ୍ଡଗ୍ରାସ ଆକୃତିର ଲାଗିବାର ଅଛି। ତେଣୁ ଏହି ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟଙ୍କୁ ଖାଲି ଆଖିରେ ଦେଖନ୍ତୁ ନାହିଁ। ସୂର୍ଯ୍ୟପରାଗ ଦେଖିବା ପାଇଁ ଆପଣମାନେ କୌଣସି ଏକ ପାତ୍ରରେ ବା ପ୍ଲେଟରେ କିଛି ହଳଦୀ ପାଣି ରଖନ୍ତୁ ଏବଂ ଏହି ହଳଦୀ ପାଣି ମାଧ୍ୟମରେ ଆପଣମାନେ ସୂର୍ଯ୍ୟପରାଗର ପ୍ରତିଫଳନ ଦେଖିପାରିବେ। ଏହିପରି ଭାବରେ ସୂର୍ଯ୍ୟପରାଗ ଦେଖିବାକୁ ଶୁଭ ମନାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସୂର୍ଯ୍ୟପରାଗ କାରଣରୁ ଗ୍ରହ ନକ୍ଷତ୍ରମାନଙ୍କର ସ୍ଥାନରେ କେତେଟା ପରିବର୍ତ୍ତନ ଦେଖାଦେବା ପାଇଁ ଯାଉଅଛି। ଗ୍ରହମାନଙ୍କର ପରିବର୍ତ୍ତନ କାରଣରୁ କିଛି ରାଶିମାନଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ୁଥିବା ବେଳେ କେତେକ ରାଶିମାନଙ୍କ ଉପରେ ଏହି ସୂର୍ଯ୍ୟପରାଗର ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଅଛି। ତେବେ ଏହିସବୁ ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶି ଏବଂ କର୍କଟ ରାଶି।